ଚାଷୀଙ୍କ ଧାନମଣ୍ଡି ଟଙ୍କା ଲୁଟ୍ ଅଭିଯୋଗ ଆସିଛି ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦୀ ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତ ରଣାଗୁଣ୍ଡି ସମବାୟ ସମିତି ଏବଂ ସୁଳିଆ ସମବାୟ ସମିତି ଧାନମଣ୍ଡିରେ ଧାନ ଦେଇଥିବା ଚାଷୀ ତାଙ୍କର 90,616 ଟଙ୍କା 33 ପଇସା ହରିଲୁଟ୍ ହୋଇଥିବା ନେଇ କଳିଙ୍ଗନଗର ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚାଷୀ କଣ୍ଟାଲେ 51 କିଲୋ ଧାନ ଦେଇଥିଲି ମୁଁ ହିସାବରୁ ମୁଁ 90,616 ଟଙ୍କା ମୋର ହିସାବରେ ହେଉଥିଲା। ଦୀର୍ଘ 5 ମାସ ହେଲାଣି ମୋର ଧାନ ମଣ୍ଡିକି ଦେଇଥିଲି ସୁଳିଆ ଧାନ ମଣ୍ଡିରେ, ପଇସା ପାଇନି ଏପର୍ଯ୍ୟନ୍ତ। ଶେଷରେ ମୋତେ କହିଲେ କି ତୁମେ କୋଭିଡ଼ ବ୍ୟାଙ୍କ ଖାତା ଦେଇଥିଲ, କୋଭିଡ଼ ବ୍ୟାଙ୍କ ମୋ କୌଣସି ଖାତା ହିଁ ନାହିଁ, ସେ ଜାଲେଟ କରିକି ମୋ ପଇସା ଖାଇଛନ୍ତି। ନିହାତି ଆମର ନଗେଶ କୁମାର ଜେନା ଯେଉଁ କଥାଟାକୁ ତାଙ୍କର ରଖୁଛନ୍ତି ସେ ସମ୍ପୂର୍ଣ୍ଣ ସତ୍ୟ। ଆମର ସମବାୟ ସମିତିର ଯେଉଁ ଦିଲ୍ଲୀପ କୁମାର ସାହୁ ସମ୍ପାଦକ ଅଛନ୍ତି, ଆମର କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର ସହିତ ମିଶିକି ମିଳିତ ଭାବେ ସେମାନେ ଜାଲିଆତିରେ ଆକାଉଣ୍ଟ କରିକି ସେ ପଇସାକୁ ହରିବ କରୁଛନ୍ତି। ସମ୍ପୂର୍ଣ୍ଣ ମିଛ କଥା ତାଙ୍କର, ସେ ଫେବୃଆରୀ ମାସରେ ଦେଇଥିଲେ ଧାନ ଦେଇଛନ୍ତି, ଆଉ ସେ ବି ଭେଣ୍ଡର ନେଇଛନ୍ତି। ଆକାଉଣ୍ଟର ନମ୍ବର ସହ ଯାହା ଦେଇଥିଲେ ଆମର କଟକ ସେଣ୍ଟ୍ରାଲ କୋଭିଡ଼ ବ୍ୟାଙ୍କକୁ ସେ ଟଙ୍କା ଯାଇଛି, ସେ ଟଙ୍କା ବି ଉଠାଇଛନ୍ତି, ଉଠାଇକି ତାକୁ ଏଇ 12/7ରେ କ୍ଲୋଜ୍ କରିଛନ୍ତି। କିନ୍ତୁ ଆମେ ତାଙ୍କୁ ସେ ଯେଉଁ ବ୍ୟାଙ୍କ ଦେଇଛନ୍ତି ଏବଂ ଲେଖିକି ଦେଇଛନ୍ତି ଫାର୍ମର୍ସ ରେଜିଷ୍ଟ୍ରେସନ ବେଳେ ଫର୍ମ, ସେଥିରେ ଯେଉଁ ବ୍ୟାଙ୍କ ଅଛି ଆମେ ସେଇ ବ୍ୟାଙ୍କ ହିଁ କରିଛୁ, ଯେ ରେଜିଷ୍ଟ୍ରେସନ କରିଛୁ। ସେ ତାର ଷ୍ଟେଟମେଣ୍ଟ ବି ଦେଇଛନ୍ତି, ତା ଯେଉଁ ଫ୍ରଣ୍ଟ ପେଜ୍ ପାସ୍ବୁକ୍ର ଦେଇଛନ୍ତି ଆମ କତିରେ ବି। ଆଜ୍ଞା, ଯେଉଁ ସେଇଟା କ'ଣ ହେଇଛି ନା ସିଏ ତା ସୋସାଇଟିରେ କହିବ ନା ମୁଁ କେମିତି କହିବି? ତାର ଆକାଉଣ୍ଟ ଅଛି, ଆକାଉଣ୍ଟ ବ୍ୟାଙ୍କରେ ଖୋଲା ହେଇଛି, ତାକୁ କିଏ କରିଛି କ'ଣ କରିଛି ସେଇଟା ଏକ୍ସପର୍ଟ ଦେଖିଲେ ସିଗ୍ନେଚର କହିବ। ତାପରେ ଯାହା ଆପଣଙ୍କର ଯାହା ଅଛି ଆପଣ ସୋସାଇଟିରେ କହିବେ, ଯଦି ମୋ ପାଖକୁ ଅଭିଯୋଗ ଆସିବ ତାପରେ ମୁଁ ଦେଖିବି କ'ଣ ତାଙ୍କର ଅଛି ନା ଅଛି। ପଇସା ପତ୍ର କ'ଣ ହେଇଛି ନ ହେଇଛି ମୁଁ ତ ଜାଣିନି, ଏଇଟା ସୋସାଇଟି କହିବ ନା, ବ୍ୟାଙ୍କରେ ସେମିତି କିଛି ମୁଁ ଜାଣିନି। ତାର କେବେ କରିଥିଲା କ'ଣ କରିଥିଲା ତା କାହିଁକି ପାଇଲାନି କ'ଣ ହେଇଛି ସେଇଟା ମୁଁ କେମିତି କହିବି? ଚାଷ କଣ୍ଟାଲେ 51 କିଲୋ ଧାନ ଦେଇଥିଲି ମୁଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।